ପିଲାମାନେ, ଶିକ୍ଷା ସଂଯୋଗକୁ ତମ ସ୍ୱାଗତ କରୁଛି। ଆମେ ଆମର ଭିଡ଼ିଓ ସାମାଜିକ ବିକାଶ ବିଷୟରେ ପଢ଼ୁଥିଲେ। ଆଶା କରୁଛି ତମେ ଗୁଡ଼ାକୁ ଦେଖିଥିବ ଭଲ ଭାବରେ ଏବଂ ପାଠ ଗୁଡ଼ାକୁ ବୁଝିପାରିଥିବ। ଆଜି ଆମେ କିଛି ନୂଆ ପାଠ ପଢ଼ିବା, କିନ୍ତୁ ପଢ଼ିବା ଆଗରୁ ତମର ପ୍ରିଭିୟସ୍ ପାଠର ଟିକେ ଡିସ୍କସନ୍ କରିନେବା। ତ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଛି ଯେ ଓଡ଼ିଶା ସରକାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଦିବାସୀ ଏବଂ ଅନୁସୂଚିତ ଜାତିମାନଙ୍କର ବିକାଶ ପାଇଁ ବହୁ ପଦକ୍ଷେପ ନେଇଥିଲେ। କ୍ଷେତ୍ରରେ କ'ଣ ପଦକ୍ଷେପ ନିଆ ହେଇଥିଲା ଯେ ପିଲାମାନଙ୍କୁ, ଅନୁସୂଚିତ ଜାତି ଏବଂ ଜନଜାତିର ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଗଲା ଏବଂ ସେମାନଙ୍କର ଏପରିକି ରାଜ୍ୟ ବାହାରେ ମଧ୍ୟ କିପରି ଭାବରେ ସେମାନଙ୍କର ଶିକ୍ଷାର ବିକାଶ ହେଇପାରିବ, ସେମାନେ ଭଲ ଶିକ୍ଷା ପାଇପାରିବେ, ସେଥିପ୍ରତି ମଧ୍ୟ ସରକାର ବହୁ ଦୃଷ୍ଟି ଦେଇଥିଲେ। ଏଥିସହିତ ସେମାନଙ୍କର ସ୍ୱାସ୍ଥ୍ୟର ବିକାଶ ପାଇଁ ମାଗଣା ଔଷଧ ଯୋଗାଇବା ଠାରୁ ଆରମ୍ଭ କରିକି ଆର୍ଥିକ ପ୍ରଲୋଭନ ଦେଖାଇ ସେମାନଙ୍କୁ ଚିକିତ୍ସାଳୟକୁ ନେବା ମଧ୍ୟ ବ୍ୟବସ୍ଥା କରାହେଇଥିଲା। ତା ସହିତ ସେହି ସମୟରେ ୟଜ ଏବଂ ମ୍ୟାଲେରିଆ ଏଇସବୁ ମହାମାରୀ ପାଖରୁ ରକ୍ଷା କରିବା ପାଇଁ ମଧ୍ୟ ବହୁ ପଦକ୍ଷେପ ନେଇଥିଲା। ମୋର ପ୍ରିଭିୟସ୍ ଭିଡ଼ିଓ, ତମେମାନେ ପ୍ରିଭିୟସ୍ ଭିଡ଼ିଓ ଦେଖ, ଆହୁରି ଭଲ ଭାବରେ ଜାଣିପାରିବ। ତ ଆଜିର ପାଠରେ ଆମେ ପଢ଼ିବା ଯେ ସେହି ଅନୁସୂଚିତ ଜାତି ଏବଂ ଜନଜାତିର ବିକାଶ ପାଇଁ ଆଉ କ'ଣ କ'ଣ ପଦକ୍ଷେପ ନିଆ ହେଇଥିଲା। ତ ବର୍ତ୍ତମାନ ପ୍ରଥମେ ସରକାର କ'ଣ କଲେ ନା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ନଜର ଦେଲେ। ତାପରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି ପରେ ସରକାର କ'ଣ କଲେ ନା ଗ୍ରାମାଞ୍ଚଳର ବିକାଶ ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରିଥିଲେ। ତ ସରକାର କରିଥିବା ବିଭିନ୍ନ ଯୋଜନାମାନଙ୍କ ମଧ୍ୟରୁ ଗୋଟିଏ ଯୋଜନା ଥିଲା ଇନ୍ଦିରା ଆବାସ ଯୋଜନା। ଇନ୍ଦିରା ଆବାସ ଯୋଜନାରେ କ'ଣ କରାଯାଇଥିଲା ନା ଗ୍ରାମାଞ୍ଚଳର ଲୋକମାନଙ୍କୁ ସେମାନଙ୍କର ବାସଗୃହ ନିର୍ମାଣ ପାଇଁ ସୁବିଧା ଯୋଗାଇ ଦିଆଯାଉଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ତା ଦ୍ୱାରା କ'ଣ କରାହେଲା ନା ଗ୍ରାମାଞ୍ଚଳର ରାସ୍ତା ଗୁଡ଼ିକୁ କଂକ୍ରିଟ କରିବାର ବ୍ୟବସ୍ଥା କରାଗଲା। ଆଉ ଗୋଟେ ଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା ଅନ୍ତର୍ଦୟ ଯୋଜନାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେଥିରେ 3 ଟଙ୍କା ଦରରେ 35 କିଲୋ ଚାଉଳ ମିଳୁଥିଲା ଗ୍ରାମାଞ୍ଚଳର ଲୋକମାନେ। ତାପରେ ଏହି ବ୍ୟବସ୍ଥାକୁ ରାଜ୍ୟ ସରକାର କ'ଣ କରିଲେ, ହ୍ରାସ କରି, ମାନେ ଟଙ୍କା ହ୍ରାସ କରି 2 ଟଙ୍କା ଦରରେ ଚାଉଳ ଦେବାର ବ୍ୟବସ୍ଥା କରି। ଏକ ଯୋଜନା ବିଷୟରେ ଜାଣିବା, ସେଟା ହେଉଛି ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଏହା 2005 ମସିହାରେ ହେଇଥିଲା ଏବଂ ଏହି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କୁ ଅତି କମରେ ଅନୂନ୍ୟ 100 ଦିନ କାମଧନ୍ଦା ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଏ। ଏହି ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାଟିର ନାମ ପରିବର୍ତ୍ତନ କରାଯାଇ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନାମ ଦିଆଯାଏ। ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ ହୋଇଥିଲା। ସେହି ଯୋଜନା ଗୁଡ଼ିକ ହେଲା ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିତ ରୋଜଗାର ଯୋଜନା ସହିତ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଦ୍ୱାରା ଗ୍ରାମମାନଙ୍କରେ ବିଜୁଳି, ସଡ଼କ ଏବଂ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ଗୋଟେ ବ୍ୟବସ୍ଥା ଥିଲା ବିଜୁ ଗ୍ରାମଜ୍ୟୋତି ଯୋଜନା। ତା ଦ୍ୱାରା କ'ଣ ହେଇଥିଲା ନା ରାଜ୍ୟର ସମସ୍ତ ଗ୍ରାମକୁ ପର୍ଯ୍ୟାପ୍ତ ପରିମାଣରେ ବିଦ୍ୟୁତ ସଂଯୋଗ କରାଯାଇଥିଲା। ଏହି ସବୁ ଯୋଜନାର ଲକ୍ଷ୍ୟ ଗୋଟେ ଥିଲା ଯେ ଗ୍ରାମାଞ୍ଚଳର ବିକାଶ କରିବା। ତ ବର୍ତ୍ତମାନ ଦେଖିବା ଶିଶୁ ବିକାଶ କାର୍ଯ୍ୟକ୍ରମ ମାନ କ'ଣ କରାଯାଇଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା। ତ ପ୍ରଥମ ଥିଲା କନ୍ୟା ଭ୍ରୂଣ ହତ୍ୟା ନିଷେଧ। ଦ୍ୱାରା କ'ଣ ହେଇଥିଲା ନା ବହୁ ସମୟରେ କ'ଣ ହେଉଥିଲା ନା କନ୍ୟା ଭ୍ରୂଣ ଯାଞ୍ଚ କରାଯାଇ ସେ ଭ୍ରୂଣର ହତ୍ୟା କରାଯାଉଥିଲା, ଯାହାକି ବର୍ତ୍ତମାନ ସମୟରେ ମଧ୍ୟ ଏକ ଅପରାଧ ହିସାବରେ ଧରାଯାଉଛି। ତ ସେଇ ବ୍ୟବସ୍ଥା ଶିଶୁମାନଙ୍କ ବିକାଶ ପାଇଁ କନ୍ୟା ଭ୍ରୂଣ ନିଷେଧ ଆଇନ କରାଯାଇ ଏଥି ସହିତ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଥିଲା। ଶିଶୁ ଶ୍ରମିକ ମାନେ କ'ଣ? ଛୋଟ ଛୋଟ ଶିଶୁମାନେ ଆର୍ଥିକ ଅନଟନରେ ଆସି ବିଭିନ୍ନ ଜାଗାରେ ଯାଇ କାମ କରୁଥିଲେ। ତ ସରକାର କ'ଣ କଲେ? ସେଇ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ। ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ କ'ଣ କରାହେଉଥିଲା? ଗ୍ରାମାଞ୍ଚଳର ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ରମାନ ସ୍ଥାପନ କରାଯାଇଥିଲା ଏବଂ ପ୍ରାଥମିକ ବିଦ୍ୟାଳୟମାନ ସ୍ଥାପନ କରାଯାଇଥିଲା ଏବଂ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତ ଆଜିର କ୍ଲାସରେ ଆମେ ଏତିକି ପଢ଼ିବା। ଆମେମାନେ କ'ଣ ଜାଣିଲେ ଯେ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ ଏବଂ ଶିଶୁମାନଙ୍କର ବିକାଶ ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା କିଛି ପଦକ୍ଷେପ। ମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ଦେଖିକି ପାଠଟିକୁ ବୁଝ। ତ ଆଜି ପାଇଁ ଏତିକିରେ ରହିଲି। ଧନ୍ୟବାଦ।